ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ କୋଣ କିପରି ସୃଷ୍ଟି ହୁଏ ଏବଂ ସେ କୋଣକୁ କିପରି ମାପିବା, ସେ ସମ୍ପର୍କରେ ଜାଣିବା। ଗୋଟିଏ ସମତଳରେ ଅବସ୍ଥିତ ଥିବା ଦୁଇଟି ରଶ୍ମିକୁ ଲକ୍ଷ୍ୟ କର, ବି ଏ ଏବଂ ବି ସି। ବି ହେଉଛି ସେଇ ଦୁଇଟି ରଶ୍ମିର ସାଧାରଣ ଆଦ୍ୟ ବିନ୍ଦୁ ବା ସାଧାରଣ ମୂଳ ବିନ୍ଦୁ। ବି ଏ ଏବଂ ବି ସି ଏ ଦୁଇଟି ରଶ୍ମି ବିପରୀତ ରଶ୍ମି ନୁହନ୍ତି। ତେଣୁ ଏଠାରେ ଗୋଟିଏ କୋଣ ସୃଷ୍ଟି ହେଲା। ଅର୍ଥାତ୍ ଗୋଟିଏ ସମତଳରେ ଅବସ୍ଥିତ ଥିବା ଦୁଇଟି ରଶ୍ମି, ସେ ଦୁଇଟି ରଶ୍ମିର ଗୋଟିଏ ସାଧାରଣ ମୂଳବିନ୍ଦୁ ଥିବ ଏବଂ ସେ ଦୁଇଟି ରଶ୍ମି ବିପରୀତ ରଶ୍ମି ନହେଲେ ସେଠାରେ ଗୋଟିଏ କୋଣ ସୃଷ୍ଟି ହେବ। ଏହି କୋଣଟି ହେଉଛି ଏ ବି ସି। ବି ହେଉଛି କୋଣର ଶୀର୍ଷବିନ୍ଦୁ। ବି ଏ ଏବଂ ବି ସି କୋଣର ଦୁଇଟି ବାହୁ। ବର୍ତ୍ତମାନ ତୁମେ କୋଣ ସମ୍ପର୍କରେ ଜାଣିଲ। ଏବେ କୋଣର ପ୍ରକାର ଜାଣିବା। କୋଣ ହେଉଛି ତିନି ପ୍ରକାର, ଗୋଟିଏ ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ। ତୁମେ ଅନୁମାନ କରି କୋଣକୁ କିପରି ଚିହ୍ନିବ? ଇଂରାଜୀ ବଡ଼ ଅକ୍ଷର ଏଲ୍, ଏଲ୍କୁ ବ୍ୟବହାର କରି ତୁମେ କୋଣକୁ ବିଭାଗୀକରଣ କରିପାରିବ। ପ୍ରଥମେ ଏଇ କୋଣଟିକୁ ଲକ୍ଷ୍ୟ କର। ସେଇ କୋଣ ଉପରେ ଆମେ ଇଂରାଜୀ ବଡ଼ ଅକ୍ଷର ଏଲ୍ଟିକୁ ରଖିବା। ଏଲ୍ ଅକ୍ଷରଟି ସେଇ କୋଣ ସହିତ ସମ୍ପୂର୍ଣ୍ଣ ମିଶି ଯାଉଛି। ତେଣୁ ଏହି କୋଣଟିକୁ କୁହାଯିବ ଗୋଟିଏ ସମକୋଣ। ବର୍ତ୍ତମାନ ଏହି କୋଣଟିକୁ ଲକ୍ଷ୍ୟ କର। ସେଇ କୋଣ ଉପରେ ଆମେ ଇଂରାଜୀ ବଡ଼ ଏଲ୍ ଅକ୍ଷରଟିକୁ ରଖିବା। ରଖିବା ପରେ ଇଂରାଜୀ ବଡ଼ ଏଲ୍ ଅକ୍ଷର ଠାରୁ କୋଣଟି ଟିକେ କମି ଯାଉଛି। ତେଣୁ ଏହି କୋଣଟିକୁ କୁହାଯିବ ଗୋଟିଏ ସୂକ୍ଷ୍ମ କୋଣ। ଏହି କୋଣଟିକୁ ଦେଖ। ଏହି କୋଣ ଉପରେ ଆମେ ଇଂରାଜୀ ବଡ଼ ଏଲ୍ ଅକ୍ଷରଟିକୁ ରଖିବା। ରଖିବା ପରେ ଏଲ୍ ଅକ୍ଷର ଠାରୁ ଏହି କୋଣଟି ବଡ଼ ହେଉଛି। ତେଣୁ ଏହି କୋଣଟି ଗୋଟିଏ ସ୍ଥୂଳ କୋଣ। ବର୍ତ୍ତମାନ ଦେଖ, ଏହି କୋଣଟି ହେଉଛି ଗୋଟିଏ ସମକୋଣ। ଏହି କୋଣ ଗୁଡ଼ିକ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ, କାରଣ ଏଲ୍ ଠାରୁ କମ୍ ଅଛି। ଏହି କୋଣ ଗୁଡ଼ିକ ଗୋଟିଏ ଗୋଟିଏ ସ୍ଥୂଳ କୋଣ, କାରଣ ଏଲ୍ ଅକ୍ଷର ଠାରୁ ବଡ଼ ଅଛି। ଏବେ କୋଣ ଗୁଡ଼ିକର ଆମେ ବିଭାଗୀକରଣ କରିସାରିଲେ, ଆମେ ଏହି କୋଣର ପରିମାଣକୁ କିପରି ମାପିବା, ତାର ସୋପାନ ଗୁଡ଼ିକ ଜାଣିବା। ତୁମ ଜ୍ୟାମିତି ବକ୍ସରେ ଏଇଭଳିଆ ଗୋଟିଏ ଉପକରଣ ଅଛି, ଯାହାକି ଦେଖିବାକୁ ଅର୍ଦ୍ଧବୃତ୍ତ, ବୃତ୍ତର ଠିକ୍ ଅଧା। ଏହି ଉପକରଣଟିର ନାମ ହେଉଛି ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର। ତୁମ ଜ୍ୟାମିତି ବକ୍ସରେ ଅଛି, ତୁମେ ମଧ୍ୟ ଖୋଲିକି ତାକୁ ଦେଖିପାରିବ। ବର୍ତ୍ତମାନ ୟାର ବିଭିନ୍ନ ଅଂଶ ସମ୍ପର୍କରେ ଜାଣିବା। ଏହି ଯନ୍ତ୍ରଟି ମଧ୍ୟ ଗୋଟିଏ ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର, କିନ୍ତୁ ତୁମ ଜ୍ୟାମିତି ବକ୍ସରେ ଥିବା ପ୍ରୋଟ୍ରାକ୍ଟର ଠାରୁ ୟାର ଆକାର ବଡ଼। ପ୍ରଥମେ ଏହା ସମ୍ପର୍କରେ ଜାଣିବା। ଏହି ଯନ୍ତ୍ରଟିର ନାମ ହେଉଛି ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର। ଦେଖିବାକୁ ଅର୍ଦ୍ଧବୃତ୍ତ। ଏହି ଅର୍ଦ୍ଧବୃତ୍ତର ଠିକ୍ ତଳେ ଗୋଟିଏ ରେଖା ଅଛି, ସିଧା ଗାର। ସେଇ ରେଖାଟିକୁ କୁହାଯାଏ ପ୍ରୋଟ୍ରାକ୍ଟରର ଆଧାର ରେଖା। ପ୍ରୋଟ୍ରାକ୍ଟରର ଆଧାର ରେଖା। ସେଇ ଆଧାର ରେଖାର ଠିକ୍ ମଝିରେ ଗୋଟିଏ ବିନ୍ଦୁ ଅଛି। ସେଇ ବିନ୍ଦୁକୁ କୁହାଯାଏ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ। ଆଧାର ରେଖା ଠିକ୍ ମଝିରେ ବିନ୍ଦୁଟି ଅଛି। ସେଇ ବିନ୍ଦୁଟିକୁ କୁହାହେଲା ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ। ତୁମେ ମଧ୍ୟ ତୁମ ପ୍ରୋଟ୍ରାକ୍ଟରଟିକୁ ଲକ୍ଷ୍ୟ କର। ଡାହାଣରୁ ବାମକୁ 0ରୁ 180 ଡିଗ୍ରୀ ଅଛି। ବାମରୁ ଡାହାଣକୁ ମଧ୍ୟ 0ରୁ 180 ଅଛି। ଅର୍ଥାତ୍ ଏହି ଅର୍ଦ୍ଧବୃତ୍ତଟିକୁ ସମାନ 180 ଭାଗ କରାଯାଇଛି। ପ୍ରତ୍ୟେକ ଭାଗର ପରିମାଣ ହେଉଛି 1 ଡିଗ୍ରୀ। ଏହି ଉପକରଣଟିକୁ ବ୍ୟବହାର କରି ଆମେ କୋଣକୁ କିପରି ମାପିବା, ତାର ସୋପାନ ଗୁଡ଼ିକ ଜାଣିବା। ପ୍ରଥମେ ଏହି କୋଣଟିକୁ ଲକ୍ଷ୍ୟ କର। କୋଣ ହେଉଛି ଏ ବି ସି। ବି ହେଉଛି କୋଣର ଶୀର୍ଷବିନ୍ଦୁ। ବି ଏ ଏବଂ ବି ସି ହେଉଛି କୋଣର ଦୁଇଟି ବାହୁ। ପ୍ରଥମ ସୋପାନରେ କୋଣର ଗୋଟିଏ ବାହୁ ଉପରେ ପ୍ରୋଟ୍ରାକ୍ଟର ଆଧାର ରେଖାଟିକୁ ରଖିବା। ଏପରି ରଖିବା, କୋଣର ବାହୁ ଉପରେ ଆଧାର ରେଖାଟି ଠିକ୍ ମିଶୁଥିବ। ଦ୍ୱିତୀୟ ସୋପାନରେ କୋଣର ଶୀର୍ଷବିନ୍ଦୁ ଉପରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁଟି ରହିବ। ଲକ୍ଷ୍ୟ କର। ତୃତୀୟ ସୋପାନରେ କୋଣର ଅନ୍ୟ ବାହୁଟି, ଆମେ ଗୋଟିଏ ବାହୁ ଉପରେ ଆଧାର ରେଖାଟିକୁ ରଖିଲେ, ଅନ୍ୟ ବାହୁଟି ଅର୍ଥାତ୍ ବି ଏ ବାହୁଟି ପ୍ରୋଟ୍ରାକ୍ଟରର ଯେଉଁ ସଂଖ୍ୟା ସୂଚକ ସିଧା ରହିଛି, ସେଇ ଏ ବି ସି କୋଣର ପରିମାଣ ସେତିକି ହେବ। ତୁମେ ଦେଖ, ଚାପଟିକୁ ମଧ୍ୟ ଟାଣିବା। ଦୁଇଟା ବାହୁ ମଧ୍ୟରେ ଗୋଟିଏ ଚାପ ଟାଣୁଛନ୍ତି। ଦେଖିଲେ ତୁମେ ଜାଣିପାରିବ, ଡାହାଣରୁ ବାମକୁ ରହୁଛି। ତେଣୁ ଆମେ ଡାହାଣରୁ ବାମକୁ କୋଣର ପରିମାଣ ଦେଖିବା: 0 ଡିଗ୍ରୀ, 10 ଡିଗ୍ରୀ, 20 ଡିଗ୍ରୀ, 30 ଡିଗ୍ରୀ, 40 ଡିଗ୍ରୀ, 50 ଡିଗ୍ରୀ, 60 ଡିଗ୍ରୀ। ତେଣୁ ଏ ବି ସି କୋଣର ପରିମାଣ ହେଉଛି 60 ଡିଗ୍ରୀ। ବର୍ତ୍ତମାନ ଆଉ ଗୋଟିଏ କୋଣ ନେବା। ଏହି କୋଣଟିକୁ ଲକ୍ଷ୍ୟ କର। କୋଣ ହେଉଛି ପି କ୍ୟୁ ଆର୍। କ୍ୟୁ ହେଉଛି କୋଣର ଶୀର୍ଷବିନ୍ଦୁ। କ୍ୟୁ ପି ଏବଂ କ୍ୟୁ ଆର୍ ହେଉଛି କୋଣର ଦୁଇଟି ବାହୁ। ଆମେ ପ୍ରୋଟ୍ରାକ୍ଟରଟିକୁ କିଭଳି ରଖିବା, ଭଲ ଭାବରେ ଲକ୍ଷ୍ୟ କର। କୋଣର ଗୋଟିଏ ବାହୁ ଉପରେ ପ୍ରୋଟ୍ରାକ୍ଟରର ଆଧାର ରେଖାଟିକୁ ରଖିବା, ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ କୋଣର ଶୀର୍ଷବିନ୍ଦୁ କ୍ୟୁ ଶୀର୍ଷବିନ୍ଦୁ ଉପରେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁଟିକୁ ରଖିବା। ପ୍ରଥମେ କ୍ୟୁ ଆର୍ ବାହୁ ଉପରେ ପ୍ରୋଟ୍ରାକ୍ଟର ଆଧାର ରେଖାଟିକୁ ରଖିଲେ। ଦ୍ୱିତୀୟ ସୋପାନରେ କ୍ୟୁ ଶୀର୍ଷବିନ୍ଦୁ ଉପରେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁଟିକୁ ରଖିଲେ। ଅନ୍ୟ ବାହୁଟି ଅର୍ଥାତ୍ କ୍ୟୁ ପି ବାହୁଟି କେଉଁ ସଂଖ୍ୟା ସୂଚକ ସିଧା ଅଛି? 90। ତେଣୁ ପି କ୍ୟୁ ଆର୍ କୋଣର ପରିମାଣ ହେଲା 90 ଡିଗ୍ରୀ। ବର୍ତ୍ତମାନ ଏହି କୋଣଟିକୁ ଲକ୍ଷ୍ୟ କର। କୋଣ ହେଉଛି ଏକ୍ସ ୱାଇ ଜେଡ୍। ୱାଇ ହେଉଛି କୋଣର ଶୀର୍ଷବିନ୍ଦୁ। ୱାଇ ଜେଡ୍ ଏବଂ ୱାଇ ଏକ୍ସ ହେଉଛି କୋଣର ଦୁଇଟି ବାହୁ। ପ୍ରଥମ ସୋପାନରେ କୋଣର ଗୋଟିଏ ବାହୁ ଉପରେ ପ୍ରୋଟ୍ରାକ୍ଟର ଆଧାର ରେଖାଟିକୁ ରଖିବା। ଦେଖ କିଭଳି ରଖାଯାଉଛି। ଅର୍ଥାତ୍ ୱାଇ ଜେଡ୍ ବାହୁ ଉପରେ ପ୍ରୋଟ୍ରାକ୍ଟର ଆଧାର ରେଖାଟିକୁ ରହିଲା। ୱାଇ ଶୀର୍ଷବିନ୍ଦୁ ଉପରେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁଟି ରହିଲା। ୱାଇ ଏକ୍ସ ବାହୁଟି କେଉଁ ସଂଖ୍ୟା ସୂଚକ ସିଧା ଅଛି? ଦେଖ, ଚାପଟି ମଧ୍ୟ ଦେଖିଲେ ଡାହାଣରୁ ବାମକୁ ରହୁଛି ଏବଂ ୱାଇ ଏକ୍ସ ବାହୁଟି କେଉଁ ସଂଖ୍ୟା ସୂଚକ ସିଧା ଅଛି? 120। ତେଣୁ ଏକ୍ସ ୱାଇ ଜେଡ୍ କୋଣର ପରିମାଣ ହେବ 120 ଡିଗ୍ରୀ। ଏବେ ଏଇ କୋଣଟିକୁ ଲକ୍ଷ୍ୟ କର। କୋଣ ହେଉଛି ଏମ୍ ଏନ୍ ଓ। ଏନ୍ ହେଉଛି କୋଣର ଶୀର୍ଷବିନ୍ଦୁ। ଏନ୍ ଏମ୍ ଏବଂ ଏନ୍ ଓ ହେଉଛି କୋଣର ଦୁଇଟି ବାହୁ। ପ୍ରଥମ ସୋପାନରେ ଏନ୍ ଓ ବାହୁ ଉପରେ ପ୍ରୋଟ୍ରାକ୍ଟର ଆଧାର ରେଖାଟିକୁ ରଖିବା। ଦେଖ କିଭଳି ରଖାଯାଉଛି। ଦ୍ୱିତୀୟ ସୋପାନରେ କୋଣର ଶୀର୍ଷବିନ୍ଦୁ ଅର୍ଥାତ୍ ଏନ୍ ବିନ୍ଦୁ ଉପରେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁଟିକୁ ରଖିବା। ଏହି କୋଣଟିକୁ ଲକ୍ଷ୍ୟ କଲେ ଜାଣିପାରିବା, ବାମରୁ ଡାହାଣକୁ ଚାପଟିଏ ରହୁଛି। ତେଣୁ ଆମେ ବାମରୁ ଡାହାଣକୁ କୋଣର ପରିମାଣଟିକୁ ଦେଖିବା: 0 ଡିଗ୍ରୀ, 10 ଡିଗ୍ରୀ, 20 ଡିଗ୍ରୀ, ଏହିପରି ଦେଖିବା। ଏନ୍ ଏମ୍ ବାହୁଟି ପ୍ରୋଟ୍ରାକ୍ଟର କେଉଁ ସଂଖ୍ୟା ସୂଚକ ସିଧା ଅଛି? 70। ତେଣୁ ଏମ୍ ଏନ୍ ଓ କୋଣର ପରିମାଣ ହେବ 70 ଡିଗ୍ରୀ। ବର୍ତ୍ତମାନ ଏଇ କୋଣଟିକୁ ଲକ୍ଷ୍ୟ କର। କୋଣ ହେଉଛି ଏସ୍ ଟି ୟୁ। ଟି ହେଉଛି କୋଣର ଶୀର୍ଷବିନ୍ଦୁ। ଟି ଏସ୍ ଏବଂ ଟି ୟୁ କୋଣର ଦୁଇଟି ବାହୁ। ପ୍ରଥମ ସୋପାନରେ ଟି ୟୁ ବାହୁ ଉପରେ ପ୍ରୋଟ୍ରାକ୍ଟର ଆଧାର ରେଖାଟିକୁ ରଖିବା। ଦ୍ୱିତୀୟ ସୋପାନରେ ଟି ଶୀର୍ଷବିନ୍ଦୁ ଉପରେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁଟିକୁ ରଖିବା। ଏବେ ଆମେ ଲକ୍ଷ୍ୟ କରିବା, ପ୍ରଥମ ବାହୁଟି ଡାହାଣରୁ ବାମକୁ ରହୁଛି ବା ବାମକୁ ଡାହାଣ ରହୁଛି। ଆମେ ଲକ୍ଷ୍ୟ କରିବା କେଉଁ ପଟେ ରହୁଛି, ବାମରୁ ଡାହାଣକୁ। ତେଣୁ ଆମେ ବାମରୁ 0 ଡିଗ୍ରୀ, 10 ଡିଗ୍ରୀ, 20 ଡିଗ୍ରୀ ଏହିପରି ଲକ୍ଷ୍ୟ କରିବା। ଅନ୍ୟ ବାହୁଟି ଅର୍ଥାତ୍ ଟି ଏସ୍ ବାହୁଟି ପ୍ରୋଟ୍ରାକ୍ଟର କେଉଁ ସଂଖ୍ୟା ସୂଚକ ସିଧା ରହିଲା? 150। ତେଣୁ ଏସ୍ ଟି ୟୁ କୋଣର ପରିମାଣ ହେଲା 150 ଡିଗ୍ରୀ। ତେଣୁ ଆମେ ଯେତେବେଳେ କୋଣଟିଏ ମାପିବା, ଗୋଟିଏ ବାହୁ ଉପରେ ପ୍ରୋଟ୍ରାକ୍ଟର ଆଧାର ରେଖାଟିକୁ ରଖିବା ଏବଂ ଦ୍ୱିତୀୟ ସୋପାନରେ କୋଣର ଶୀର୍ଷବିନ୍ଦୁ ଉପରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁଟିକୁ ରଖିବା। ଅନ୍ୟ ବାହୁଟି ପ୍ରୋଟ୍ରାକ୍ଟରର ଯେଉଁ ସଂଖ୍ୟା ସୂଚକ ସିଧା ରହୁଛି, କୋଣର ପରିମାଣ ସେତିକି ହେବ। କିନ୍ତୁ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ, ଚାପଟି ଡାହାଣରୁ ବାମକୁ ହେଉଛି କିମ୍ବା ବାମରୁ ଡାହାଣକୁ ହେଉଛି, ସେଇ ଅନୁସାରେ ଆମେ କୋଣର ପରିମାଣ ନିର୍ଣ୍ଣୟ କରିବା। ଆଜି ଆମେ କ'ଣ ଜାଣିଲେ? ପ୍ରଥମେ ଜାଣିଲେ କୋଣ କିପରି ସୃଷ୍ଟି ହୁଏ। ଏକ ସମତଳରେ ଅବସ୍ଥିତ ଥିବା ଦୁଇଟି ରଶ୍ମି, ସେଇ ଦୁଇଟି ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଏବଂ ସେଇ ଦୁଇଟି ରଶ୍ମି ବିପରୀତ ରଶ୍ମି ନହେଲେ ଗୋଟିଏ କୋଣ ସୃଷ୍ଟି ହୁଏ। ତାପରେ ଆମେ କୋଣର ପ୍ରକାର ଜାଣିଲେ, ଅନୁମାନ କରି କୋଣର ବିଭାଗୀକରଣ। ଯଦି କୋଣଟି ଇଂରାଜୀ ଏଲ୍ ଅକ୍ଷର ଭଳିଆ ରହିଛି, ଏଲ୍ ଅକ୍ଷର ସହିତ ମିଶୁଛି, ତାହେଲେ ସେଇ କୋଣକୁ ସମକୋଣ କୁହାଯାଏ। ଯଦି ଗୋଟିଏ କୋଣ ଏଲ୍ ଅକ୍ଷର ଠାରୁ କମୁଛି, ତାହେଲେ ସେଇ କୋଣକୁ କୁହାଗଲା ସୂକ୍ଷ୍ମ କୋଣ। ଯେଉଁ କୋଣଟି ଏଲ୍ ଇଂରାଜୀ ବଡ଼ ଅକ୍ଷର ଏଲ୍ ଠାରୁ ବଡ଼ ହେବ, ସେଇ କୋଣକୁ ସ୍ଥୂଳ କୋଣ କୁହାଯିବ। କୋଣ ମାପକ ଯନ୍ତ୍ର ବା ପ୍ରୋଟ୍ରାକ୍ଟର ସମ୍ପର୍କରେ ଜାଣିଲେ ଏବଂ ସେହାର ବିଭିନ୍ନ ଅଂଶକୁ ଜାଣିଲେ। ଆଧାର ରେଖା, ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ, ଡାହାଣରୁ ବାମକୁ 0ରୁ 180 ଡିଗ୍ରୀ ଏବଂ ବାମରୁ ଡାହାଣକୁ ମଧ୍ୟ 0ରୁ 180 ଡିଗ୍ରୀ ଅଛି। ସେଇ ପ୍ରୋଟ୍ରାକ୍ଟରକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର କୋଣ ଗୁଡ଼ିକୁ ମାପିଲେ। ମାପିବା ସମୟରେ ତାର ସୋପାନ ଗୁଡ଼ିକ ମଧ୍ୟ ଜାଣିଲେ। ପ୍ରଥମ ସୋପାନରେ କୋଣର ଗୋଟିଏ ବାହୁ ଉପରେ ପ୍ରୋଟ୍ରାକ୍ଟରର ଆଧାର ରେଖାଟିକୁ ରଖିଲେ। ଦ୍ୱିତୀୟ ସୋପାନରେ କୋଣର ଶୀର୍ଷବିନ୍ଦୁ ଉପରେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁଟିକୁ ରଖିଲେ। ତୃତୀୟ ସୋପାନରେ ଅନ୍ୟ ବାହୁଟି ପ୍ରୋଟ୍ରାକ୍ଟର ଯେଉଁ ସଂଖ୍ୟା ସୂଚକ ସିଧା ରହିଲା, କୋଣର ପରିମାଣ ସେତିକି ହେଲା। କିନ୍ତୁ ଆମେ ଚାପ ଗୁଡ଼ିକ ଡାହାଣରୁ ବାମକୁ କିମ୍ବା ବାମରୁ ଡାହାଣକୁ ରହୁଛି, ସେଇ ଅନୁସାରେ ଆମେ କୋଣ ଗୁଡ଼ିକୁ ଡାହାଣରୁ ବାମକୁ କିମ୍ବା ବାମରୁ ଡାହାଣକୁ ଦେଖି କୋଣର ପରିମାଣ ନିର୍ଣ୍ଣୟ କଲେ। ତୁମେ ତୁମ ଖାତାରେ ଏହିପରି କେତୋଟି କୋଣ ଅଙ୍କନ କରି ସେଇ କୋଣ ଗୁଡ଼ିକୁ ପ୍ରୋଟ୍ରାକ୍ଟର ବ୍ୟବହାର କରି ମାପି ତାର ପରିମାଣ ନିର୍ଣ୍ଣୟ କରିପାରିବ।